ଘଟଣାରେ ଛଟପଟ 6 ବର୍ଷର ବାଳକ ଚିକିତ୍ସା ପାଇଁ ଅର୍ଥ ସାଜିଛି ମୁଖ୍ୟ ବାଧକ। ସରକାରୀ ସ୍ତରରେ ସହାୟତା ଦାବି। ଜନ୍ମରୁ ଯନ୍ତ୍ରଣା ଭୋଗୁଛି କୁନିପୁଅ। ରୋଗ ଜାଳରେ ଛଟପଟ ହେଉଛି ଶୈଶବ। ଅପରେସନ୍ ପାଇଁ ଡାକ୍ତର ମନା କରୁଥିବା ବେଳେ ଚିକିତ୍ସା ପାଇଁ ପାଖରେ ଅର୍ଥର ଅଭାବ। ସରକାରୀ ବେସରକାରୀ ସ୍ତରରେ ଆର୍ଥିକ ସହାୟତା ପାଇଁ ପରିବାର ଲୋକଙ୍କ ଅନୁରୋଧ। ଆମେ କହୁଛୁ ରେଢ଼ାଖୋଲ କଦଳୀଗଡ଼ ଗାଁର ରଞ୍ଜିତ ଦେହୁରୀ, ରଞ୍ଜିତା ଦେହୁରୀଙ୍କର 6 ବର୍ଷର ପୁଅ ରାଜୀବ ବିଷୟରେ। ଜନ୍ମରୁ ଗାଲରେ ଟ୍ୟୁମର ବାହାରିଥିବା ବେଳେ ଯନ୍ତ୍ରଣା ଭୋଗୁଛି ରାଜୀବ। ରେଢ଼ାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆରମ୍ଭ କରି କଟକ ଭୁବନେଶ୍ୱର ବିଭିନ୍ନ ମେଡିକାଲରେ ଦେଖାଇବା ପରେ ମଧ୍ୟ ଯନ୍ତ୍ରଣା ଦୂର ହେଉନାହିଁ। ଶୈଶବ କାରଣରୁ ଅପରେସନ୍ ପାଇଁ ଡାକ୍ତର ମନା କରୁଥିବା ବେଳେ ଆରୋଗ୍ୟ ପାଇଁ ଉନ୍ନତମାନର ଚିକିତ୍ସାର ଆବଶ୍ୟକତା ରହିଛି। ତେବେ ପାଖରେ ଅର୍ଥାଭାବ ଦେଖାଦେଇଥିବା ବେଳେ ପରିବାର ଲୋକ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। 6 ବର୍ଷ ହେଲାନ ତାର ଗାଲଟା ବଢ଼ିକି ରହିଛି, ଯେତେ ସବୁଆଡ଼େ ନେଲୁନୁ, ବୁର୍ଲା ନେଲୁ, ସେନୁ କଟକ ନେଲୁ, ଶିଶୁ ଭବାନ ନେଲୁ, ସମ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ଏସବୁ ଗଲା କଟକ ନେଇଥିଲୁ। କେନ୍ସି ଆଡ଼େ କେନ୍ସି ସାହାଯ୍ୟତା ନାଇଁ ମିଳୁ। ଆମର ଛୁଆକୁ ଭଲ କରିବା ଲାଗି ଆମେ ଚାହୁଁଛୁ, ହେଲେ ଗଲା ଜାଗା ବାଡ଼ି ସବୁ ବିକିକିରି ଆମେ ଏଛିନିକା ଚପେଇକି ରହିଛୁ। କେନ୍ସି ଆଡ଼ୁ ସରକାରୀ ସାହାଯ୍ୟତା ଯଦି ମିଳିତା ବେଲେ ମୋର ପୁଅଟା ଭଲ ହେଇଯାଇଥିଲା। ଏତିକି ଖାଲି ଗୁହାରି କରୁଛ, ମୋର ଛୁଆଟା ଖାଲି ଭଲ ହେଇଯିବ ନାହିଁ। ସେଇ କାର୍ଡ଼ଟାକୁ ୟୁଜ୍ କରିଲେ ବେଡ଼୍ର ଆଡ଼ମିସନ୍ ହେଲା ପରେ ଯାଇ ୟୁଜ୍ କରିବାର ବୋଲି ସାର୍ମାନେ କହୁଛନ୍ତି। ତ ବେଡ଼୍ ଆଡ଼ମିସନ୍ ପାଇଁ, ଅପରେସନ୍ ପାଇଁ ସମୟ ଲାଗିବ କହୁଛନ୍ତି ସାର୍ମାନେ। ଏବେ ଯେଉଁଟା ଟ୍ରିଟମେଣ୍ଟ ହେଉଛି ସବୁ ହାତରୁ ଖର୍ଚ୍ଚ ହେଉଛି, ଆଉ 2 ଲକ୍ଷ ପ୍ଲସ୍ ହେବନି ସାର୍। କମୁଛି ପୁଣି ବଢ଼ିଯାଉଛି, କମୁଛି ପୁଣି ବଢ଼ିଯାଉଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ରୋଗୀମାନେ ଲାଭ ଉଠାଉଥିବା କଥା କହୁଛନ୍ତି। ତେବେ ରାଜୀବର ଚିକିତ୍ସା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମରେ ଲାଗୁନଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ରାଜୀବର ଅବସ୍ଥା ଦିନକୁ ଦିନ ବିଗୁଡ଼ୁଛି। ସରକାରୀ ତଥା ବେସରକାରୀ ସ୍ତରରେ ସହାୟତା ମିଳିପାରିଲେ ପୁଅର ଚିକିତ୍ସା ହୋଇପାରନ୍ତା, ରାଜୀବ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତା ବୋଲି ପରିବାର ଲୋକ କହିଛନ୍ତି। ପଇସା ଜାଗା ବିକିଲି 60-70 ହଜାର ଜାଗା ବିକିକିରି, ଛେଳିମେଳି ଯେତିକି ଥିଲା ସବୁ ବିକିକିରି ଏଇଟା ସବୁ ଟ୍ରିଟମେଣ୍ଟ ଚାଲିଛି। ଆଉ ଆର୍ ସାହାଯ୍ୟ କେହି ନାହିଁ, ଖାଲି ଆସୁଛନ୍, ଆସିଥିଲେ ମଝିରେ ସବୁ ଟିକେ ଦେଖି ଦେଉଛନ୍, ଫିର୍ ପଳାଉଛନ୍, ଦେଖି ଦେଇକି ପଳାଉଛନ୍। ଆର୍ କେହି ତ ଆସବାର ନାହିଁ, ସହଯୋଗ ବି ମିଳୁନି। ଆଉ କେତେ ଦୌଡ଼ୁ ଆମେ, ଯାହା ହେବା ହେବା, ଭାଇ ଘରେ ଯାହା ଥିବା। ସରକାରକୁ ଆମେ ଏତିକି କହୁଛୁ ଯେ ଆମ କେମିତି ଅପରେସନ୍ଟା ହେବ, ଆମର ଛୁଆ ଭଲ ହେବ, ଆମେ ସେଟା ଚାହୁଁଛୁ। ତାହେଲେ କଲେକ୍ଟର ପାଖକୁ ଯାଇଥିଲେ, କଲେକ୍ଟର ବି କିଛି କହିଲେ ଯାଉନ୍, ତାଙ୍କୁ ସୁବିଧା ଗଭର୍ଣ୍ଣମେଣ୍ଟ ଦେବ କହିଲେ, ସେଟା ବି ହେଇପାରୁନି। ସେମାନେ ଆସି ଏଇଟା ଘରେ ତାଙ୍କ ଜମି ବାଡ଼ି ଯାହା ସବୁ ବିକି ଦେଲେନି, ତାଙ୍କ ଖାଲି ଘରଟା ଖାଲି ଅଛି। ବହୁତ ଗରିବ, ସେମାନେ ମୂଲ ମଜୁରିଆ କଲା ପରେ ଏଇନା ସେମାନେ ଖାଉଛନ୍ତି। ଆଗାମୀ ଦିନରେ ଆମେ ଗଭର୍ଣ୍ଣମେଣ୍ଟକୁ କିଛି ଲେଖିକିନା ଜଣେଇବୁ, ଆମେ ଆଗ ପ୍ରଥମେ କଲେକ୍ଟର ଜଣେଇବୁ, ତାପରେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ, ଯାହା ସମ୍ଭବ ଆମ କିଛି ବି ଆମେ ସହଯୋଗ କରିବା। ତେବେ ଯନ୍ତ୍ରଣାରେ ଜର୍ଜରିତ ନାବାଳକ ରାଜୀବକୁ କେବେ ସହାୟତାର ହାତ ବଢ଼ୁଛି ତାକୁ ଅପେକ୍ଷା। ସମ୍ବଲପୁର ରେଢ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।